ଆମ ଦେଶରେ ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ଜୁଲାଇ 22। ଆମ ଜାତୀୟ ପତାକାର ଡିଜାଇନ କିଏ କରିଛନ୍ତି? ପିଙ୍ଗଳି ଭେଙ୍କୈୟା। ଆମ ଜାତୀୟ ପତାକା କେଉଁ କପଡ଼ାରେ ତିଆରି? ଖଦି। ଆମ ଜାତୀୟ ପତାକାର ନାମ କ'ଣ? ତିରଙ୍ଗା ପତାକା। ଆମ ଜାତୀୟ ପତାକାର ଉପରେ କେଉଁ ରଙ୍ଗ ଅଛି? ନାରଙ୍ଗୀ। ଆମ ଜାତୀୟ ପତାକାର ମଝିରେ କେଉଁ ରଙ୍ଗ ଅଛି? ଧଳା। ଆମ ଜାତୀୟ ପତାକାରେ ତଳେ କେଉଁ ରଙ୍ଗ ଅଛି? ସବୁଜ। ନାରଙ୍ଗୀ ରଙ୍ଗ କାହାର ପ୍ରତୀକ? ସାହସ। ଧଳା ରଙ୍ଗ କାହାର ପ୍ରତୀକ? ଶାନ୍ତି। ସବୁଜ ରଙ୍ଗ କାହାର ପ୍ରତୀକ? ସମୃଦ୍ଧି। ଜାତୀୟ ପତାକା ମଝିରେ ଯେଉଁ ଚକ୍ର ଅଛି ତାହାର ନାମ କ'ଣ? ଅଶୋକ ଚକ୍ର। ଅଶୋକ ଚକ୍ରର ରଙ୍ଗ କ'ଣ? ଗାଢ଼ ନୀଳ। ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି ଅର। ଆମ ଜାତୀୟ ସଙ୍ଗୀତର ନାମ କ'ଣ? ଜନ ଗଣ ମନ। ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଠାକୁର। ଜାତୀୟ ସଙ୍ଗୀତକୁ କେତେ ସେକେଣ୍ଡରେ ଗାନ କରାଯାଏ? 52 ସେକେଣ୍ଡରେ। ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଭେରି ଗୁଡ୍। ୱେଲକମ୍ ମାମା।